ପିଲାମାନେ ତୁମକୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ କ୍ଷାର ଲବଣ ବିଷୟରେ ପଢ଼ିବା। ଏହାର ଏକ ସବ୍ ଟପିକ୍ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ବିଷୟରେ ଆଜି ଆମେ କିଛି ଜାଣିବା। ମୋ ନାଁ ହେଉଛି ସୁଜାତା ପଣ୍ଡା, ସାଇନ୍ସ ଟିଚର। ଆଚ୍ଛା ପିଲାମାନେ କହିଲେ ଦେଖି, ଉଦ୍ଭିଦ ଓ ପ୍ରାଣୀଗୁଡ଼ିକ ପିଏଚ୍ ସଚେତନ କି? ଆମ ଶରୀରର ପିଏଚ୍ 7.0 ରୁ 7.8 ପରିବେଶରେ ଭଲ କାମ କରିଥାଏ। ଜୀବ ଓ ଉଦ୍ଭିଦଗୁଡ଼ିକ କେବଳ ଏକ ସଂକୀର୍ଣ୍ଣ ପିଏଚ୍ ପରିବେଶରେ ହିଁ ବଞ୍ଚିପାରନ୍ତି। ବର୍ଷା ଜଳର ପିଏଚ୍ 5.6 ରୁ କମ୍ ହୋଇଥିଲେ ତାକୁ ଅମ୍ଳ ବର୍ଷା ବୋଲି କୁହନ୍ତି। ଏହି ଅମ୍ଳ ବର୍ଷା ଯେତେବେଳେ ବୋହିଯାଇ ନଦୀ ଜଳରେ ମିଶେ, ନଦୀ ଜଳର ପିଏଚ୍ କମିଯାଏ। ଏପରି ନଦୀରେ ଜଳଚର ଜୀବମାନଙ୍କର ବଞ୍ଚି ରହିବା କଷ୍ଟକର ହୋଇପଡ଼େ। ଏବେ ଆମେ ଜାଣିବା ଆମ ଘର ପଛପଟ ପଡ଼ିଆ ମାଟିର ପିଏଚ୍ କେତେ। ଏଥିପାଇଁ ଆମେ 3ଟି ସ୍ଥାନରୁ 3 ପ୍ରକାରର ମାଟି ସଂଗ୍ରହ କରିବା ଏବଂ ୟାକୁ 2 ଗ୍ରାମ ମାଟି ଗୋଟେ ପରୀକ୍ଷା ନଳୀରେ ନେଇ ସେଥିରେ 5 ମିଲିଲିଟରର ଜଳ ମିଶାଇବା। ପରୀକ୍ଷା ନଳୀଟିକୁ ଭଲ ଭାବରେ ହଲେଇ ଦେବା। ପରୀକ୍ଷା ନଳୀରେ ଥିବା ପଦାର୍ଥକୁ ପରିସ୍ରବଣ କରି ଅନ୍ୟ ଏକ ପରୀକ୍ଷା ନଳୀରେ ପରିସ୍ରୁତ ଦ୍ରବଣକୁ ସଂଗ୍ରହ କରିବା। ଏକ ସାର୍ବଜନୀନ ସୂଚକ କାଗଜ ସାହାଯ୍ୟରେ ପରିସ୍ରୁତ ଦ୍ରବଣର ପିଏଚ୍ ସ୍ଥିର କରିବା ଏବଂ ଏଥିରୁ ଆମେ ଜାଣିପାରିବା ଆମ ଅଞ୍ଚଳର ଉଦ୍ଭିଦମାନଙ୍କର ଅଭିବୃଦ୍ଧି ପାଇଁ ମାଟିର ଆଦର୍ଶ ପିଏଚ୍ କେତେ ରହିବା ଦରକାର। ଏହା ସାଧାରଣତଃ 4 ରୁ 8.3 ଭିତରେ ରହିବା ଦରକାର। ଆସ ଆମେ ଜାଣିବା ଆମ ପରିପାକ ବ୍ୟବସ୍ଥାରେ ପିଏଚ୍ର ଗୁରୁତ୍ୱ କ'ଣ। ଆମେ ଜାଣିଛେ ଆମ ପାକସ୍ଥଳୀ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ କରେ। ଏହା ପାକସ୍ଥଳୀର କୌଣସି କ୍ଷତି କରିନଥାଏ, ବରଂ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ। ସେଥିପାଇଁ ଆମର ପେଟ ଯନ୍ତ୍ରଣା ଏବଂ ଅସ୍ୱସ୍ତିର କାରଣ ହୋଇଥାଏ। ଏହି ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଲୋକମାନେ ସାଧାରଣତଃ ପ୍ରତି ଅମ୍ଳ ବଟିକା ବ୍ୟବହାର କରିଥାନ୍ତି। ଏହି ପ୍ରତି ଅମ୍ଳ ବଟିକାଟି ଅତ୍ୟଧିକ ଅମ୍ଳକୁ ପ୍ରଶମନ କରିଥାଏ। ଏହି ଉଦ୍ଦେଶ୍ୟରେ ଏକ ମୃଦୁ କ୍ଷାରକ ବା ମାଇଲ୍ଡ ବେସ୍ ବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ ଅନେକ ସମୟରେ ବ୍ୟବହାର କରାଯାଏ। ଏବେ ଆମେ ଜାଣିବା ଯେ ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀମାନେ କିଭଳି ଆତ୍ମରକ୍ଷା କରନ୍ତି। ମହୁମାଛି ତୁମକୁ କେବେ ଦଂଶନ କରିଛି କି? ମହୁମାଛି ଦଂଶନରେ ଏକ ଅମ୍ଳ ଆସି ଶରୀରକୁ ଯନ୍ତ୍ରଣା ଏବଂ ଜ୍ୱାଳାର କାରଣ କରିଥାଏ। ଖାଇବା ସୋଢ଼ା ବା ମୃତ କ୍ଷାରକ ଦଂଶନ ସ୍ଥଳରେ ବ୍ୟବହାର କଲେ ଆମକୁ ଉପଶମ ମିଳିଥାଏ। ଆସନ୍ତୁ ଆମେ ଜାଣିବା ପିଏଚ୍ ପରିବର୍ତ୍ତନରେ ଦନ୍ତକ୍ଷୟର କାରଣ। ପାଟିର ପିଏଚ୍ 5.5 ରୁ କମ୍ ହୋଇଗଲେ ଦନ୍ତକ୍ଷୟ ଆରମ୍ଭ ହୋଇଯାଏ। କ୍ୟାଲସିୟମ୍ ଫସଫେଟ୍ ଗଠିତ ଦାନ୍ତର ବହିରାବରଣ ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ। ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ପାଟିର ପିଏଚ୍ 5.5 ରୁ କମ୍ ହେଲେ ଏହାର କ୍ଷୟ ଘଟେ। ଖାଇସାରିବା ବେଳେ ପାଟିକୁ ଭଲ ଭାବରେ ଧୋଇବା। ମିଠା ଜିନିଷ ଏବଂ ଖାଦ୍ୟ କଣିକା ପାଟିର ବୀଜାଣୁର ନ୍ୟୁନୀକରଣ କରି ଅମ୍ଳରେ ପରିଣତ କରିଥାନ୍ତି। ଏହାର ପ୍ରତିକାର